ରାଜଧାନୀରେ ଶୀତ ବସ୍ତ୍ରର ଆସର, ବଢ଼ୁଛି ଗ୍ରାହକଙ୍କ ଭିଡ଼, ଜମୁଛି ବେପାର, ଭଳିକି ଭଳି ଶାଲ୍, ସ୍ୱେଟର ଆଉ ଜ୍ୟାକେଟର ସମ୍ଭାର। ସବୁ ବର୍ଷ ପରି ରାଜଧାନୀର ଶହୀଦନଗର ଦୁର୍ଗାପୂଜା ପଡ଼ିଆ, ପଳାଶୁଣୀ ସମେତ ରାଜଧାନୀର ଅନେକ ସ୍ଥାନରେ ଖୋଲିଛି ଶୀତ ବସ୍ତ୍ର ବଜାର। ସ୍ୱେଟର, ଜ୍ୟାକେଟ, କ୍ୟାପ, ଗ୍ଲୋଭ୍ସ, ଶାଲ, କମ୍ବଳ ଓ ମୋଜା ଆଦିର ପସରା ନେଇ ମେଲାଇଛନ୍ତି ବ୍ୟବସାୟୀ। ପ୍ରତିବର୍ଷ ଶୀତ ଋତୁ ଆରମ୍ଭରୁ ଶୀତ ବସ୍ତ୍ର କିଣିବାକୁ ଗ୍ରାହକଙ୍କ ଭିଡ଼ ଲାଗୁଥିବା ବେଳେ ଚଳିତ ବର୍ଷ ଶୀତ ବଢ଼ିବା ସହ ବଢ଼ୁଛି ଗ୍ରାହକଙ୍କ ଭିଡ଼। ବାହାର ରାଜ୍ୟର ପ୍ରଡକ୍ସନ ୟୁନିଟ୍ରୁ ଆସୁଛି ଭଳିକି ଭଳି ଶୀତ ବସ୍ତ୍ର। ଏଠି ଆମର ପ୍ରତିବର୍ଷ ସିଜିନ୍ ଲାଗେ, କାଳୀପୂଜା ଫଙ୍କସନ୍ ପରେ ଏଠି ଆମର ୱିଣ୍ଟର ବଜାର ଲାଗେ। ଏଠି ମୋର ରହୁଛି କ୍ୟାପ୍, ଗ୍ଲୋଭ୍, ସକ୍ସ, ନିତ୍ୟ ବ୍ୟବହାର ଜିନିଷ ଯେଉଁଟା ସେଗୁଡ଼ା ସବୁ ରଖାଯାଉଛି। ପ୍ରାଇସ୍ କ୍ୟାପ୍ ତ ଏଠି ଡିମାଣ୍ଡ ହିସାବରେ 100ରୁ ଷ୍ଟାର୍ଟିଂ ରହୁଛି, ତାପରେ ଭେରାଇଟି ସବୁ ରହୁଛି 150, 200, 250। ଯୁବପିଢ଼ିଙ୍କର କ୍ୟାପ୍ ରହୁଛି, ତାପରେ ନେକ୍ର ଗୋଟେ ବ୍ୟାଣ୍ଡ ରହୁଛି, ସେଇସବୁ ଉପରେ ଡିମାଣ୍ଡ ରହୁଛି। ଆମର ଲୁଧିଆନାରୁ ଆସୁଛି ପଞ୍ଜାବ, ଏ ବର୍ଷ ବେପାର ଠିକ୍ ଠାକ୍ ଅଛି, ଆଉ ଆମର ଜାନୁଆରୀ ଲାଷ୍ଟ ଯାଏଁ ଆମର ରହେ ଦୋକାନ। ଏ କମ୍ବଲ, ଶାଲ, ଜ୍ୟାକେଟ, ଟୋପି, ହ୍ୟାଣ୍ଡଗ୍ଲୋଭ୍ ସବୁ ବେଚତେ ହିଁ ମ୍ୟାଡ଼ାମ୍, ଅଚ୍ଛା ପ୍ରେସ, ଅଚ୍ଛା କମ୍ ରେଟ୍ରେ ଦେତେ ହେଁ, କ୍ୱାଲିଟି ଅଚ୍ଛା ବାଲା ଦେତେ ହେଁ, ବ୍ରାଣ୍ଡ କା ଦେଙ୍ଗେ, ବହୁତ ଅଚ୍ଛା କ୍ୱାଲିଟି ଦେଙ୍ଗେ। ଅଭି 8 ସାଲ ହୋ ଗିଆ ଇଧର, ଇଏ 8 ସାଲ ସେ ଇଧର ଦୁକାନ ଲଗା ରେ ହମ, ମାର୍କେଟ ବହୁତ ଅଚ୍ଛା ହେ, ପାଳାସୋନି ମେ ଦୁକାନ ହେ ଆପନା। ଧୀରେ ଧୀରେ ବଢ଼ୁଛି ଶୀତ, ଫଳରେ ରାଜଧାନୀବାସୀ ପରିବାର ଲୋକଙ୍କ ପାଇଁ ଶୀତ ବସ୍ତ୍ର କିଣୁଥିବା ଦେଖିବାକୁ ମିଳୁଛି। ଗ୍ରାହକଙ୍କ ପସନ୍ଦ ଏବଂ ଚାହିଦାକୁ ଦୃଷ୍ଟିରେ ରଖି ବ୍ୟବସାୟୀମାନେ ଲୁଧିଆନା, ଦିଲ୍ଲୀ, ପାନିପତରୁ ଶୀତ ବସ୍ତ୍ର ଆଣି ରାଜଧାନୀରେ ବିକ୍ରି କରୁଛନ୍ତି। ଅନ୍ୟପଟେ ରାଜସ୍ଥାନୀ ଶୀତବସ୍ତ୍ରର ସ୍ୱତନ୍ତ୍ର ଚାହିଦା ରହିଥିବାରୁ ରାଜସ୍ଥାନୀ ଦୋକାନରେ ମଧ୍ୟ ଲୋକଙ୍କ ଭିଡ଼ ଜମୁଛି। ₹50 ଆରମ୍ଭ କରି ₹5,000 ପର୍ଯ୍ୟନ୍ତ ଦରରେ ମିଳୁଛି ଭଳିକି ଭଳି ଶୀତବସ୍ତ୍ର। ଛୁଆଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଚାହିଦା ଅନୁସାରେ ଶୀତବସ୍ତ୍ର ମିଳୁଛି। ପ୍ରାଇସ୍ ଟିକେ ଠିକ୍ ଠାକ୍ ଲାଗୁଛି, ତେଣୁକରି ନବାକୁ ଆସି ଏମାନେ ରାଜସ୍ଥାନରୁ ଆସିଛନ୍ତି ବୋଲି ଆଉ ଦେଖୁଛୁ, ନବୁ ଟିକେ ଭଲ ଲାଗିଲେ ନେଇକି ଯିବୁ ଆଉ। ଏଇ ସିଉଟର, କମଳ, ଶାଲ ଏଇସବୁ ଦେଖୁଛୁ ଆଉ। ହଁ, ଆଉ ଦେଖିବାର ଅଛି, ବହୁତ ଜିନିଷ ଦେଖିବି, ତାପରେ ଭଲ ଲାଗିଲେ ନେଇକି ଯିବି ଆଉ। ୱିଣ୍ଟର ମାର୍କେଟରେ ଗ୍ରାହକଙ୍କ ଭିଡ଼ ବଢ଼ୁଥିବାରୁ ଭଲ ବ୍ୟବସାୟ ଆଶା ରଖିଛନ୍ତି ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁମନ୍ତ, ରବି ନାରାୟଣ ଜେନାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।